ओडिया खुशी पर्व रज पर्व हार्दिक अभिनंदन। आज मो गाँ सेवा साथी अरगल पंचायतर आमर कर्मी मैंने समस्ते बाहरी जून मासर राशन देवाई आपण मैंने देखुं आमको फेसबुक रे देखुं आपण मैंने यूट्यूब रे देखुं। तो आज आम समस्ते बाहरी जून मासर राशन देवाई असहाय मान तो आपण मैंने जो भाया भल पाइबा दौरान जो भाया लाइक कमेंट करूँ आम भितर आम प्रेरणा पाऊँ आपण मान पाखर से दयाकोरी आमको एमती भल पाऊ आम सागर आज अच्छा मो गाँ सेवा साथी सम्मानीय प्रेसिडेंट श्रीजुक्त अभय जेना भाई आमर सेक्रेटरी अजय गाहण भाई आम पाखे आमर राकेश भाई अच्छा अन्य कर्मी मैंने समस्त अच्छा बर्तमान आम जो आसुलु प्रति दौलु प्रति मास से पिला सब आसु देख मो गाँ सेवा साथी तो आम कही बारंबार जे कि जदि कौन मेडिकल किसी प्रोब्लेम है असुविधा है तो ये आम पिला जन तो जनइला ना कौन ना ना तुम जो लेकिन गल आड़िकी ता पूर्व आम पिला अर्जुन तो जान तुम झील कति फोन कला एटा कहीं द्वार मत मांगे झील कति फोन कला मत आम कर राकेश मोर आम कटक नहीं कि जहाँ जमी करके तुम कल नहीं तुम जान बारंबार कि किसी असुविधा मेडिकल कथा जनइब जनइल ठीक अच्छे मन दुख कर जहाँ तुम जो झील तुम जो मेडिकल जहाँ कौन खर्च होता रख जदि किसी असुविधा सुविधा हुए देह किसी जनइब अजय अच्छी आम अरूप अच्छी आउ सब ये ऑप्शन समझते सामान्य ज्वर ठंडा झाड़ा बांती जहाँ भी हुए जनइब कांद ना तुम जनइल जनइया कथा ना जनइल अच्छा टॉन्सिल टॉन्सिल बढ़ी जाइए अच्छा अच्छा खाऊ ना ठीक से अब आम किए सब आसुन जानी पहले हाँ राकेश ना ठीक अच्छे देह जदि बेस किसी है आम अजय अजय को जान तो आम अजय को जान चिन्ह पार चिन्ह पार आम अजय को कह अच्छा सब पिला कह देह पा किसी पूरा सागे सागे जन तपी भाई अच्छा तपी भाई गोपी पिला अच्छा गाड़ी भाड़ा मो पाखु जा कष्ट हो फोन न जो तपी भाई कि गोपी गणिया भाई राजू दे गोपी जहाँ भी कह से हाँ आम आसलु रज दिखाई तार मास राशन रज पाखे देलु प्रॉब्लम है जनइब जनइब सब मास तो पहुँचते पिला आसिक ना मास आसी भल आसी पहुँचती कहीं ये करोना वर्ष 1.5 वर्ष है चलु अच्छा मो गाँ सेवा साथी पिला जो राशन नहीं कहते से चलुच एवं जहाँ जो मेडिसिन फेडिसिन दरकार पड़े पिला आसिक मेडिसिन मुझे 2-3 थर मत कहते मना कर प्रेसर दौना छुआ नहीं आराम से कही पार मेडिसिन तुम जहाँ दरकार पड़ो
ହେଲା ମୁଁ ସେଇ ନେଇ କହୁନି ମାନେ ଜ୍ୱର ଥଣ୍ଡା କାଶ ଯାହା ବି ଯେତେବେଳେ ରୋଗ ମୋର ମୋର କିଛି ଟେନସନ ନାହିଁ ଖାଲି ଠିକ ଅଛି ଯଦି କିଛି ଦରକାର ପଡିଲା ପ୍ରୋବ୍ଲେମ ହେଲେ ଜଣେଇବ ଯଦି ପାଖରେ ନମ୍ବର ଫମ୍ବର ରଖିଥାଅ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନମ୍ବର ଅଭୟ ଭାଇ ଅଜୟ ଗାଣ ଏମାନଙ୍କ ନମ୍ବର ରଖିଥାଅ ନହେଲେ ଯେକୌଣସି ପିଲା ବି ଫୋନ କରି ଜଣେଇବ ମେଡିକାଲ ଫେଡିକାଲ କିଛି ଇସ୍ୟୁ ହେଲେ ଜଣେଇବ ବୁଝିପାରୁଛ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ଜଣେଇବ କାହିଁକିନା ଆମେ ଯେଉଁ ଲୋକମାନଙ୍କୁ ରାସନ ଦେଉଛୁ ସେମାନଙ୍କର ପୁରା ତଦାରଖ ରଖୁଛୁ ଟ୍ରିଟମେଣ୍ଟ ଦାୟିତ୍ୱ ସବୁକିଛି ଆମେ ବ୍ୟବସ୍ଥା କରୁଛୁ ହେଲା ଯେତେ ବଡ଼ ରୋଗ ହଉ ଯାହା ହଉ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କେମିତି କରିବୁ ଆଉ ଯେହେତୁ ଆମର ପ୍ରତ୍ୟେକ ମାସ ପିଲା ରାସନ ନେଇକି ଆସୁଛନ୍ତି ତାଙ୍କୁ ସେଇଭଳିଆ ଭଲ ପାଇବା ଆଶୀର୍ବାଦ ସବୁବେଳେ ଦଉଥା ସମସ୍ତେ ଭଲ ଭଲ ଚାକିରି କରନ୍ତୁ ଭଲ ଭଲ କାମ କଲେ ପଇସା ଆସିଲେ ବେଶୀ କାମ କିଛି ଅସୁବିଧା ହେଲେ ଜଣେଇବ ମନ ଦୁଃଖ କରିବନି କି ଡରିବନି ଭାବିବନି ଯେ ନା ପଇସା ଖର୍ଚ୍ଚ ହବ ଇଏ ସେ ହବ ତମମାନଙ୍କ ପାଇଁ ସ୍ୱତନ୍ତ୍ର ଆମମାନେ ବ୍ୟବସ୍ଥା କରୁଛୁ କିନ୍ତୁ ପୁରା ସମ୍ପୂର୍ଣ୍ଣ ମାଗଣାରେ ତମ ସ୍ୱାସ୍ଥ୍ୟ ଚିକିତ୍ସା କରିବ ହେଲା ଘରେ ଫୋନ୍ କରିବ ଏଇଭଳିଆ ମାଉସୀ ଆଶୀର୍ବାଦ ସବୁ କରିବ ସମସ୍ତେ ତମେ ହାତ ଦେଖ ଯିଏ ଦବ ଗୋଟେ ବଡ଼ ତୁ ଧ ସେ ନେଇପାରିବନି ସବୁଗୁରା ଧର ଧରିବା କେତେ ଧର ଏବଂ ତମର ଯାହା ଦେହ ବା ଭଲ ମନ୍ଦ କଥା ତମେ ଯଦି କିଛି ଅସୁବିଧା ହୁଏ ତମେ ଇମିଡିଏଟଲି ଆମର ଯାହାକୁ ପିଲାଙ୍କୁ ଦେଖିବ ତାଙ୍କ କଣ୍ଟାକ୍ଟ ପାଖ ସାହିଘରେ ନମ୍ବର ସବୁ ଦିଆହେଇଛି ସମସ୍ତେ ତାଙ୍କୁ କହିବ ତମ ଦେହ ପା ଖରାପ ହେଲେ ସେ ଜଣେଇବେ ଫୋନ୍ କରିକି ଆମ ପିଲା ସାଙ୍ଗେ ସାଙ୍ଗେ ପହଞ୍ଚିକି ତମକୁ ମେଡିକାଲ ନେଇକି ହେଲା ଆମ ସେଇଠି ରଖିଦିଅ ଗାଧୋଇବା ପାଇଁ ଯାଉଛି ଏଇଭଳି ଆଶୀର୍ବାଦ ମାଉସୀ କରୁଥାଅ ସବୁବେଳେ ପିଲାମାନଙ୍କ ଉପରେ ଯେମିତି ଆମେ ଆଗକୁ ଆହୁରି ବଢୁ ଆହୁରି ବହୁତ ବହୁତ ଜିନିଷ ନେଇକି ଆସୁ ଯାହା ମେଡିକାଲରେ ହବ ଅସୁବିଧା ଜଣେଇବ କିଛି ଅଭିଯୋଗ ଅଛି ଭାଙ୍ଗି ପବନରେ ପଡ଼ିଯାଇଛି କାହାକୁ କହିଲେ ହକ ପଇସା ଦିନି କେହି ଆସୁନାହାନ୍ତି କାମ ପାଇଁ ହଁ ହଉ ଠିକ ଅଛି ଦେଖିବା ଏଇ ଯେ ପବନ ଦିଟା ଛେକା ବର୍ତ୍ତମାନ ଟିକେ କରୋନା ପାଇଁ ଆସୁନାହାନ୍ତି ଦେଖିବା କହିବା ଆସିକି କରିଦେବ ସାପ ବେଙ୍ଗ ପଶିବେ ଛୁଆଟାକୁ ନେଇକି ଥୋଉଛି ଠିକ ଅଛି ପିଲା ଆସିକି କରିବେ ତାଙ୍କୁ କହିବେ ମତେ ଭାଇ ଭଲ ଅଛନ୍ତି ନମସ୍କାର ଭଲ ଅଛ ଖାଇସାରିଲେ ଦେହ ଠିକ ଠାକ ଅଛି ଏଇ କୋରୋନାରେ ଜ୍ୱର ଫର କିଛି ହେଇନି କିଛି ହବନି ସେ ଘରେ ରହୁଛନ୍ତି କୁଆଡେ ଯାଏ ଅସହାୟକୁ ଭଗବାନ ସାହା କିଛି ହବନି ପ୍ରତାପ କଣ ଖବର ଏଇ ତମ ବେଷ୍ଟ ଫ୍ରେଣ୍ଡ କିଏ ରାଗିଛି ପାଗ କାହିଁକି ଅସୁବିଧା ଯୋଉ ସମୟ ରୁହେ ତମେ ତ ପିଲାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛ ହେଲା ପ୍ରତ୍ୟେକ ମାସ ଭଳିଆ ଏଇ ଜୁନ ମାସ ରାସନ ବି ନେଇକି ରଜ ପାଇଁ ଆମେ ଟିକେ ଆଣିଲୁ ଆଉ ରଜକୁ କାମ ଦେବ ସେଇ ବିଷୟରେ ଧ୍ୟାନ ଓକେ ଦେହ ପା କଣ ହେଲା ଅଛି କି नमस्कार मु राकेश कुमार धल मो गाँ सेवा साथी अरगल पंचायत जन साधारण कर्मी एवं आज सम्माननीय प्रेसिडेंट अभय जेना एवं आमर सेक्रेटरी अजय गाण सांगे प्रश्न जमी आगुरी आपको कहले आप भिडियो देखा पूर्व जस्ट आप कहले जमी आम प्रत्येक मास किसी असहाय परिवार को परिलक्षित करूँ जो प्रत्येक मास खाली बनिया बात्या कि कोरोना यू महामारी नुहे प्रत्येक मास 12 मास जाक आम पाखे राशन एवं पाखे मेडिसिन जहाँ भी ट्रिटमेंट होता सब पहुँचाऊलु और आगू को कंटिन्यू तो आज जो आज आम आसीचु रज आम समस्त एकत्रित होइथिलु एवं आमर जून मासर राशन किट आम पाखे पहुँचेलु आपण मैंने जमी देखिले आम सागर आप रही पूरा भिडियो फास्ट देखी आसुँच कौ परिवार मानक आम देचु से सब आपण मैंने देखिले
এবং ଆମେ ଆଶା କରିବୁ ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କର ପ୍ରେରଣା ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ଆପଣମାନେ ଆମକୁ ଦେଇ ଆସିଛନ୍ତି ଆମ ଫେସବୁକ୍ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ମୋ ଗାଁ ସେବାୟତ ଅରଗଳ ପଞ୍ଚାୟତର ଯେଉଁ ଆମର ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ରହିଛି ସେଠି ଆପଣମାନେ ଯେଉଁଭଳି ଭାବରେ ଦେଇ ଆସିଛନ୍ତି ଏଇଭଳି ଭାବରେ ଭଲ ପାଇବା ଆପଣମାନଙ୍କ ଆମକୁ ଦିଅନ୍ତୁ ଏବଂ ଆମ ଆର୍ମି ମାନେ ଆମର ଯେଉଁ ଯୋଦ୍ଧାମାନେ ଅଛନ୍ତି ସମସ୍ତଙ୍କର ମନୋବଳ ବଢ଼ିବ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଢ଼ୁଛି ବାରମ୍ବାର ବଢ଼ୁଛି ଆଉ ଯାହାଫଳରେ କି ଆମେ ଆଗାମୀ ଦିନରେ ଆଗକୁ ଆହୁରି ବହୁତ ବହୁତ ଭଲ କାମ କରିବା ପାଇଁ ଅରଗଳ ପଞ୍ଚାୟତରୁ ଏକ ସୁନାର ପଞ୍ଚାୟତ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେତିକି ଜଣ ଆମକୁ ଦେଖୁଛନ୍ତି ଆପଣମାନଙ୍କର ଭିଉଅର୍ସ ଯେଉଁ ଟିଭିରେ କିମ୍ବା ମୋବାଇଲରେ ଆପଣମାନେ ଦେଖୁଛନ୍ତି ସମସ୍ତେ ଆମକୁ ଏଇଭଳି ଆଶୀର୍ବାଦ ଦିଅନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆଉ ଗୋଟିଏ କଥା କହିବି ଯଦି କେହି କିଛି ଚାହୁଁଛନ୍ତି ଆମେ ଭିଡ଼ିଓ କରିବାର କାରଣ ଆଜ୍ଞା ହେଉଛି ଏଇଆ ଯେ ଆମେ କ'ଣ କରୁଛୁ ଦେଖନ୍ତୁ ଆମ ଏରିଆରେ କ'ଣ ଅସୁବିଧା ହେଉଛି କେଉଁ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସବୁ ଦେଖନ୍ତୁ ଏବଂ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାନ୍ତୁ। ଆପଣ ସାହାଯ୍ୟ ସହଯୋଗ କଲେ ଆପଣ ଘରେ ବସିକି ମଧ୍ୟ ଟଙ୍କାଟେ ସାହାଯ୍ୟ କଲେ କି 5 ଟଙ୍କା ସାହାଯ୍ୟ କଲେ ବି ସେ ପଇସାଟା କେଉଁଠି ଲାଗୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ରହିଲୁ ଏଇଭଳି ଭଲ ପାଇବା ଭିତରେ ଆପଣମାନେ ଆମକୁ ପୁଣି ଦେଇ ଆସିବେ ଆଗକୁ ଭଲ ପାଇବା ଦେବେ। ସମସ୍ତଙ୍କ ତରଫରୁ ଅରଗଳ ଗ୍ରାମବାସୀମାନଙ୍କୁ ଆମ ସମସ୍ତଙ୍କର ସାଦର ନମସ୍କାର।